ଆନ୍ତର୍ଜାତୀୟ ଯୋଗ ଦିବସ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ମତୁଠାରେ, ଯିଏକି ଆମର ଯିଏ ଏମ୍ଓ ଅଛନ୍ତି, ମେଡ଼ିକାଲ ଅଫିସର ଡକ୍ଟର ସରୋଜିନୀ ପଟ୍ଟନାୟକ, ତାଙ୍କ ମୁଖରୁ ଶୁଣିବା ଯେ କି ଆମର ଯୋଗ ଡେଟା କାହିଁ ପାଳନ କରାଯାଉଛି, ସେ ବିଷୟରେ। ମ୍ୟାଡ଼ାମ୍, ଟିକେ କୁହନ୍ତୁ ସେ ବିଷୟରେ। ସମସ୍ତଙ୍କୁ ଆଜିର ଯୋଗ ଦିବସରେ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ସରୋଜିନୀ ପଟ୍ଟନାୟକ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ବହୁତ ଦିବସ ଆମେ ପାଳନ କରୁଛେ ଆମର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ। ପ୍ରତି ଦେଖିବେ, ପ୍ରତି 15 ଦିନରେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଦିବସ ଥାଏ ଏବଂ ତାର ମହତ୍ଵ ମଧ୍ୟ ଥାଏ ଏବଂ ତାର ପାଳନର ଉଦ୍ଦେଶ୍ୟ ମଧ୍ୟ ଥାଏ। ତେଣୁ ଆମର ଜୁନ 21 ହେଉଛି ଯୋଗ ଦିବସ ଭାବେ ଘୋଷଣା କରାଯାଇଛି ଏବଂ ଆମେ ଏହାକୁ 2015 ଠାରୁ ପାଳନ କରି ଆସୁଛେ। ଆଜି ହେଉଛି ଆମର ସପ୍ତମ ଯୋଗ ଦିବସ, ବିଶ୍ୱ ଯୋଗ ଦିବସ। ତାହେଲେ ଆମେ ସ୍ପେଶାଲି ଯେହେତୁ ଆଜି ଯୋଗ ଦିବସ, ଯୋଗର ଭୂମିକା କଣ, ଯୋଗ କାହିଁକି କରିବା ଦରକାର, ଆମ ସ୍ୱାସ୍ଥ୍ୟ ପ୍ରତି ଯୋଗର ଭୂମିକା କଣ ଅଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା କଣ ଅଛି, ଆମେ ତାହାକୁ ସଂକ୍ଷେପରେ ଜାଣିବା। ଆପଣମାନେ ସମସ୍ତେ ଏଠିକି ସବୁବେଳେ ଆସୁଛନ୍ତି, ଯୋଗ କରୁଛନ୍ତି ଏବଂ ପର୍ଟିକୁଲାର ଯୋଉ ଯେମିତିକି ଆମେ ଓପିଡିରୁ ଦେଖିଲେ କିଛି କମ୍ପ୍ଲିକେସନ ରହୁଛି, ଯୋଉ ଖାଲି ମେଡିସିନ ଦେଇଦେଲେ ଯେ ପେସେଣ୍ଟ ରୋଗ ଭଲ ହବ, ସେ କଥା ନୁହେଁ। ଯୋଗ କରନ୍ତୁ ଏବଂ ନିରୋଗ ରୁହନ୍ତୁ। ତେଣୁ ଯୋଗ ହଉଛି ଏମିତି ଗୋଟେ ଅସ୍ତ୍ର, ମାନେ ଗୋଟେ ବ୍ରହ୍ମାସ୍ତ୍ର କହିଲେ କିଛି ଅତ୍ୟୁକ୍ତି ହବନି। କାହିଁକି ନା ଯୋଗର ଏତେ ଗୋଟେ ବଳିଷ୍ଠ ଶକ୍ତି ଅଛି, ଯୋଉଟା ଆପଣମାନେ ଏତେ ଦିନ ଆସିଲା ପରେ ନିଶ୍ଚିତ ଭାବେ ଅନୁଭବ କରୁଥିବେ, ଆପଣମାନଙ୍କୁ ପୂର୍ବରୁ କେମିତି ଲାଗୁଥିଲା ଏବଂ ଏବେ କେମିତି ଲାଗୁଛି। ଆଉ ଯୋଉମାନେ ପର୍ଟିକୁଲାର ଡିଜିଜ ପାଇଁ ଆସୁଛନ୍ତି, ଯୋଉମାନେ ଆଣ୍ଠୁ ଗଣ୍ଠି ବଥା ହଉଛି, ଯୋଉମାନଙ୍କର ଗଳା ଦରଜ ରହୁଛି, ଯୋଉମାନଙ୍କର ଟନ୍ସିଲାଇଟିସ୍ ରହୁଛି, ଯୋଉମାନଙ୍କର ଇଓସିନୋଫିଲ ରହୁଛି, ଯୋଉମାନଙ୍କର ଥାଇରଏଡ ରହୁଛି, ଆଉ ଏବଂ ବିଶେଷ କରିକି ଯେହେତୁ ଏଇଟା ଗୋଟେ କରୋନା ପାଣ୍ଡେମିକ ଚାଲିଛି, ଏଇ ଏଇ ସମୟରେ ଆମେମାନେ କେମିତି ଯୋଗ କଲେ ନିରୋଗ ରହିବା। ଯୋଗ ଖାଲି ଯେ ଆମକୁ ଚିକିତ୍ସା କରିବ, ସେଇ କଥା ନୁହେଁ। ଯୋଗ ଆମକୁ ବିଭିନ୍ନ ରୋଗରୁ ପ୍ରିଭେଣ୍ଟ କରିବ। ତେଣୁ ଏବେ କରୋନା ସିଚୁଏସନ ଆପଣମାନେ ଜାଣିଛନ୍ତି, ଯେହେତୁ ଏହାର ଗୋଟେ ପର୍ଟିକୁଲାର ଟ୍ରିଟମେଣ୍ଟ ନାହିଁ, ଯଦି ବା ଏହାର ଭ୍ୟାକ୍ସିନେସନ ଏବେ ଖାଲି କରାଯାଉଛି, କିନ୍ତୁ ଆମ ପାଖରେ ଗୋଟେ ବଳିଷ୍ଠ ଶକ୍ତି ଅଛି, ତାହା ହଉଛି ଯୋଗ। ଯୋଗ ଦ୍ୱାରା ଆମେ କେମିତି ଆମର ବ୍ୟାଧି କ୍ଷମତା ଶକ୍ତିକୁ ବୃଦ୍ଧି କରିବା ଏବଂ କେମିତି ଆମେ ଆମର ସ୍ପେଶାଲି କରୋନାରେ ଆଫେକ୍ଟେଡ ହଉଥିବା ଆମର ଯୋଉ ଫୁସଫୁସ, ଲଙ୍ଗସକୁ କେମିତି ଆମେ ସୁସ୍ଥ ରଖିବା, ତାହା ଆପଣମାନେ ଆମର ଯୋଗ ଗୁରୁ ଦୀପକ ରଞ୍ଜନ ବେହେରାଙ୍କ ଠାରୁ ବହୁତ କଥା ଶିଖିଛନ୍ତି ଏବଂ ପ୍ରାକ୍ଟିକାଲି ମଧ୍ୟ କରିଛନ୍ତି। ଯୋଗ ଯୋଗ ବହୁତ ଗୁଡିଏ, ବହୁତ ପ୍ରକାରର ଅଛି। ଯେମିତି ଅଷ୍ଟାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ସମାଧି, ଏଇ ଗୋଟେ ଅଷ୍ଟାଙ୍ଗ ଯୋଗ ଅଛି। ଆଉ ତାର ଧୀରେ ଧୀରେ କରିକି ସେଗୁଡାକୁ ପୁଣି ଡିଭାଇଡ କରାଯାଇଛି। ସେଗୁଡା ମୁଁ ଭଲ ଭାବରେ ମୁଁ କହିବା ପୂର୍ବରୁ ଦୀପକ ରଞ୍ଜନ ବେହେରା ସାର୍, ଯିଏ ଗୁରୁ, ଯୋଗ ଗୁରୁ ଆମର, ସିଏ ଆପଣମାନଙ୍କୁ କହିବେ ଏହାର ଭୂମିକା କଣ, ଆମେ କେମିତି କରିବା ଏବଂ ଏହା କରିବା ଦ୍ୱାରା ଆମର ଉପକାରିତା କଣ ମିଳେ। ତେଣୁ ଯେହେତୁ ଆପଣମାନେ ବହୁ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି ଏବଂ ଯୋଗ ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ଯୋଗ ଖାଲି ଆମକୁ ଶାରୀରିକ ସୁସ୍ଥତା କରେନି, ଆମ ଶରୀର ଏବଂ ମନକୁ ମଧ୍ୟ ସୁନ୍ଦର କରେ, ସୁସ୍ଥ କରେ। ଆମେ ଯଦି ସମସ୍ତେ ଜଣେ ଜଣେ ଆମ ଅଞ୍ଚଳରୁ, ଆମ ଗାଁରୁ ଏମିତି ଯୋଗ ପ୍ରତି ଆମେ ଆଗ୍ରହ ପ୍ରକାଶ କରିବା ଏବଂ ନିଜେ ନିରୋଗ ରହିବା ପାଇଁ ଚେଷ୍ଟା କରିବା, ତେଣୁ ଏଭଳିଆ ଆମ ଗାଁ, ସହର, ଦେଶ, ରାଜ୍ୟ ସମସ୍ତେ ଗୋଟେ କଣ ସବୁ ଯେକୌଣସି ଜିନିଷ ପାଇଁ, ଯେକୌଣସି ଯେତେ ବଡ ରୋଗ ହଉ, ବ୍ୟାଧି ହଉ, ତାର ସେଇ ବ୍ୟାଧି କ୍ଷମତା ଶକ୍ତିଟାକୁ ଇମ୍ପ୍ରୁଭ କରାଇବେ। ଆଉ ନିଶ୍ଚିତ ଭାବରେ ଆମେ ଯୋଉ ସବୁବେଳେ ନିର୍ଭର କରୁଛେ, ଆମେ ଆସୁଛେ ମେଡିକାଲକୁ, ମେଡିସିନ ଖାଇ ଦଉଛେ, କିନ୍ତୁ ଯେବେଠାରୁ ଆମର ଏଇ ଯୋଉ ଆୟୁଷ, ଆୟୁଷ ମାନେ ଆପଣ ମାନେ ସମସ୍ତେ ଜାଣିଥିବେ, ଆଶା ଆଶା ଦିଦି ମାନେ ଅଛନ୍ତି। ଏ ଫର କଣ? ଆୟୁର୍ବେଦ, ୱାଇ ଫର ଯୋଗ, you for Unani, S for Siddha, you for Unani. ଠିକ ଅଛି। ସେ ଯୋଉ ଏଇ ଯୋଉ ଆୟୁଷରେ ଦେଖ, ସେଥିରେ ଗୋଟେ ଯୋଗ ବି ରହୁଛି। ଯେମିତି ଆୟୁର୍ବେଦିକ, ସରି, ଗୋଟେ ହୋମିଓପାଥି ସେଥିରେ A Y U S H, H for homeopathy, sorry। ତେଣୁ ଯେମିତି ସବୁ ଗୁଡେ ଅଛି, ତା ଭିତରେ ଗୋଟେ ଯୋଗ ଅଛି। ତେଣୁ ଆମର ଯେମିତି ଆଗରୁ ଥିଲା, ଏଠି ଏଲୋପାଥିକ ଦିଆ ହଉଥିଲା, ତାପରେ ଗୋଟେ ଡିସ୍ପେନ୍ସାରୀ ପୁରା ସ୍ପେଶାଲ ଆୟୁଷ ଓପିଡି ହେଲା, ସେମିତି ଏବେ ଯୋଗର ସ୍ପେଶାଲି ଅଛି, ଯୋଉଠି ଏବେ ଆମର ସେଟା ଉଦ୍ଘାଟନ ହବ। ଆଉ ତାପରେ ଆମେ ପୁରା ନିୟମ ଅନୁସାରେ ନିଶ୍ଚିତ ଭାବରେ ସେଗୁଡା ସବୁ ଭଲ ଭାବରେ ଆସିକି ପାଳନ କରିବା ଆଉ ଏବଂ ପ୍ରତିଦିନ ଆସିବା। ଆମେ ମଧ୍ୟ ଓପିଡିରେ ଯୋଉ ପେସେଣ୍ଟ ଦେଖୁଛୁ, ସେମାନଙ୍କୁ ଯୋଉ ମେଡିସିନ ଦବା ସାଙ୍ଗରେ କେଉଁ ରୋଗର ସେ କେମିତି ଯୋଗ ଦ୍ୱାରା ଉପକାରିତା ପାଇବ, ତାକୁ ମଧ୍ୟ ଉପଦେଶ ଦଉଛୁ। ଆଉ ସେମାନେ ଆସିକି କରୁଛନ୍ତି ଏବଂ ବହୁତ ଉପକାରିତା ପାଉଛନ୍ତି ବୋଲି ଯାହା ତାଙ୍କଠାରୁ କହିବାକୁ ମିଳୁଛି। ଏବଂ ସେମାନେ ଦୀପକ ରଞ୍ଜନ ବେହେରାଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆଉ ଦୀପକ ରଞ୍ଜନ ବେହେରା ଯିଏ ଆମର ଯୋଗଗୁରୁ ଅଛନ୍ତି, ମାନେ ମୁଁ ତାଙ୍କୁ ପର୍ସନାଲି ଯେତିକି ଜାଣିଛି, ସେ ବହୁତ ମାନେ ହୃଦୟର ସହ କେମିତି ଆମ କେମିତି ଖାଲି ନିଜ କଥା ନୁହେଁ ଯେ ଯୋଉମାନଙ୍କୁ ସେମାନେ ବହୁତ ମାନେ କେମିତି ଇନ୍ସପାୟାର କରି କେମିତି ଗୋଟେ ମୋଟିଭେସନ, ତାଙ୍କର ଗୋଟେ ବହୁତ ବଢିଆ ମୋଟିଭେସନ ପାୱାର ଅଛି। ଫାଷ୍ଟ ଯେତେବେଳେ ଆସିଲେ ଯୋଗ କରିବା ପାଇଁ, ଗୋଟେ ସମସ୍ତେ ଆମେ ହାଲକା ଫୁଲକା ନଉଥିଲେ। ଏବେ ଦେଖ, ଧୀରେ ଧୀରେ ଲୋକ ସଂଖ୍ୟା ବଢୁଛନ୍ତି, ଯୋଗ ଛାତ୍ରଛାତ୍ରୀ ସଂଖ୍ୟା ବଢୁଛନ୍ତି। ଆମ ଏରିଆର ଯେତିକି ଲୋକ ଆସୁଛନ୍ତି, ସେମାନେ ଉପକାରିତା ସେମାନେ ତାଙ୍କ ଆଡୁ କହୁଛନ୍ତି, "ସାର୍, ଆମକୁ କାହିଁ ଜଣେଇଲେନି? ଆମକୁ କୋଉ ଦିନ ଯୋଗ କରୁଛନ୍ତି?" ତେଣୁ ଆମର ଯେହେତୁ ଉଦ୍ଘାଟନ ହେଇଗଲା ପରେ ଗୋଟେ ଶୃଙ୍ଖଳିତ ଭାବରେ ସପ୍ତାହକୁ କେତେ ଦିନ ଆମକୁ ଗୋଟେ ଭଲ ସ୍ପେସ୍ ମିଳିଯିବ, ଯୋଗ ଗୃହ ଗୋଟେ ପର୍ଟିକୁଲାର ମିଳିଯିବ, ଆମେ ସବୁ ଯୋଗ। ମୁଁ ତ ଏମିତି ଯୋଗର ଖାଲି ପ୍ରାଧାନ୍ୟ କହିଲି ଯେ ଯେହେତୁ ଯୋଗ ଖାଲି ଶରୀର ଆଉ ମାନସିକ ସୁସ୍ଥତା ଆମକୁ ଜ୍ଞାପନ ଦଉଛି, ସିଏ ପର୍ଟିକୁଲାର ରୋଗ ପାଇଁ, କୋଉ ରୋଗ ପାଇଁ କୋଉ ଯୋଗ କରିବା, କେମିତି କରିବା, ତାର ପୂର୍ବ ବିଧି, ତାର ପର ବିଧି ସବୁ ସେ ଆପଣମାନଙ୍କୁ ଭଲ ଭାବରେ କହିବେ। ଏବଂ ମୁଁ ଏବେ ଅନୁରୋଧ କରିବି ଆମର ଯୋଗଗୁରୁ ଦୀପକ ରଞ୍ଜନ ବେହେରାଙ୍କୁ, ସେ ସଂକ୍ଷେପରେ ଏ ଯୋଗ ବିଷୟରେ ଆପଣମାନଙ୍କୁ ଆହୁରି ଆଜି ଆଜି ପର୍ଟିକୁଲାର ଯୋଗ ଡେରେ କିଛି ଇନ୍ସପାୟାରେସନ ମେସେଜ ଦେବେ। ଠିକ ଅଛି, ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।